हेलो आज्ञा गोटे मिनट हाँ है बुझातु बुझातु जय गुरु वर्तमान मु रोहिदास भाई को अनुरोध करूँ से सत्यानुषण पाठ करिए। परम प्रेममय श्री ठाकुर अनुकूल स्वहस्त लिखित सत्यानुसरण ओडिया अनुवाद पाठ अर्थ मान जस इत्यादि पाइबा आशारे मते ठाकुर सजाई भक्त हुआ नहीं सावधान हो ठकीजिब तुमर ठाकुरत्व जाग्रत न हेले केही तुमर केन्द्र बिनती ठाकुर बिनती फांकी देले ताही पाइब। भारतर अवनति डिजेनेरेशन से समय आरंभ होइछि जो समय भारतवासी पाखरे अमृत भगवान असीम होइछन्ति ऋषि को बाद दे ऋषिवाद उपासना आरंभ होइछि। भारत यदि भविष्य कल्याण को आवाहन करने को चाह तेरे संप्रदायगत विरोध भूली जगतर पूर्व पूर्व गुरुमान प्रति श्रद्धा संपन्न हुआ आ तुमर मूर्त जीवंत गुरु बा भगवान प्रति आसक्त अटैच हुआ एवं से ही स्वीकार कर जे मैंने भल पाती कारण पूर्ववर्ती अधिकार कर ही परवर्ती आविर्भाव। सत्यानुसरण धनी हुआ क्षति नहीं किंतु दिन एवं दाता हुआ धनवान यदि अहंकारी हुए से दुर्दशारे अवनत हुए दीनताहीन अहंकारी धनी प्राय अविश्वासी हुए आउ तार हृदय स्वर्गर द्वार खोले नहीं अहंकारी धनी मणिनतार दास तेणु ज्ञान को उपेक्षा करे। ओम शांति शांति शांति। जय गुरु। जय गुरु खूब आनंद लगुच भाद्र मासरे जहाँकि आम प्रतिदिन से प्रभुंर आराधना करने सुजोग टे पाचे आजिकार यही 29तम दिवस भाद्र परिक्रमार सत्संग प्रदान कर रायरंगपुर पद्मलोचन बेहरा भाई एवं मोर विजातलार दशरथ बेहरा भाई दुई जनकर आम सर्वविध मंगल प्रार्थना एवं प्रभु पाखे तांकर पंचमहाजीवन जीवरी ठाकुर धरी आहरी आहरी उन्नति लाभ करू एतिकी प्रभु पाखे प्रार्थना। वर्तमान आम सत्संग को आगेवा वर्तमान प्रथम भजन परिवेशन करेंगे आमर सुदूर भवानीपाटना आमर नित्यनारायण भाई। नित्यनारायण भाई आप अच्छी जय गुरु। जय गुरु आपण प्रथम भजन परिवेशन करନ୍ତୁ। आज्ञा प्रभु जी सारा रचायो
जाल में फंस गया मनवा तुम बिन कुछ न सुहायो। प्रेम जाल में फंस गया मनवा तुम बिन कुछ न सुहायो। प्रभु जी तुम्हें कैसा रास रचायो, कैसा रास रचायो। मोह को तोड़ा माया हटाई, भक्ति प्रेम का पाठ पढ़ाई। भक्ति प्रेम का पाठ पढ़ाई। मोह को तोड़ा माया हटाई, भक्ति प्रेम का पाठ पढ़ाए। विषय भरम सब बिखर गया अब, विषय भरम सब बिखर गया अब। तुमने गीत बताया प्रभु, तुमने नीत बनाया। प्रेम जाल में फंस गया मनवा तुम बिन कुछ न सुहायो। प्रेम जाल में फंस गया मनवा तुम बिन कुछ न सुहायो। प्रभु जी तुमने कैसा रास रचायो, तुमने कैसा रास रचायो। जगत मुझको लागे पराया, मान लाल सा सबको भुलाया। मान लाल सा सबको भुलाया। शकल वासना बंधन छोड़ा, शकल वासना बंधन छोड़ा। तुमसे प्रीत लगायो प्रभु, तुमसे प्रीत लगायो। प्रेम जाल में फंस गया मनवा तुम बिन कुछ न सुहायो। प्रेम जाल में फंस गया मनवा तुम बिन कुछ न सुहायो। प्रभु जी तुमने कैसा रास रचायो, कैसा रास रचायो। जन्म जन्म की प्यास बुझाई, चरणों में आश्रय मैंने पाई। चरणों में आश्रय मैंने पाई। जन्म जन्म की प्यास बुझाई, चरणों में आश्रय मैंने पाई। चरणों में आश्रय मैंने पाई। भगवत संगा आपदन को, भगवत संगा आपदन को। तुमने आज मिटाया प्रभु, तुमने आज
न सुहायो प्रभु जी तूने कैसा रास रचायो कैसा रास रचायो तूने कैसा रास रचायो तूने कैसा रास रचायो। जय गुरु। जय गुरु। खूब सुंदर भाव में आमर नित्य नारायण भाई तांकर भजन परिवेशन कले। मु प्रभु पाखे प्रार्थना करे जो तांकर संगीत जीवन मधुमय हो, तांकर संगीत प्रभु पाखे नित्य निवेदित हो, ये प्रभु पाखे प्रार्थना। वर्तमान आमे द्वितीय भजन शुणा। द्वितीय भजन परिवेशन करा जाउछन्ती हमर सुदूर बारिपदारु हमर सुनील बारिक भाई तांकर भजन परिवेशन। जय गुरु। जय गुरु जय गुरु। अशांति रे थिली मोही प्रशांति को आनिलो अभाव रे थिली मोही भाव डोरे बांधिल अशांति रे थिली मोही प्रशांति को आनिल अभाव रे थिली मोही भाव डोरे बांधिल एमिति भावर ठाकुर तुमे मो एमिति भावर ठाकुर तुमे मो के होइब तब तुल आहे प्रेममय दरदी दयाल केते मते पाओ भल प्रभु केते मते पाओ भल आहे प्रेममय दरदी दयाल केते मते पाओ भल प्रभु केते मते पाओ भल निजर करीम निजर करीम चुन संसार को निजर करीम चुन संसार को सुना करी गढ़ी देल आहे प्रेममय दरदी दयाल केते मते पाओ भल प्रभु केते मते पाओ भल मु मजिथिली आत्म प्रीति कर्मे बुझी न पारिली मरमे मरमे मु मजिथिली आत्म प्रीति कर्मे बुझी न पारिली मरमे मरमे निंदा घृणा अपमान हसी सहिची कषण निंदा घृणा अपमान हसी सहिची कषण जीवन को मोर प्रेमे बांधिल आहे प्रेममय दरदी दयाल केते मते पाओ
ଭଲ ପ୍ରଭୁ କେତେ ମତେ ପାଅ ଭଲ। ମୁଁ ମାଗୁଥିଲି ଧନ ଜନମାନ, ବୁଝି ନ ପାରିଲି ତବ ପ୍ରୟୋଜନ। ମୁଁ ମାଗୁଥିଲି ଧନ ଜନମାନ, ବୁଝି ନ ପାରିଲି ତବ ପ୍ରୟୋଜନ। ରସ ଭରା ଭାବ ସିନ୍ଧୁ ମୁଁ ଏକ କ୍ଷୁଦ୍ର ବିନ୍ଦୁ, ରସ ଭରା ଭାବ ସିନ୍ଧୁ ମୁଁ ଏକ କ୍ଷୁଦ୍ର ବିନ୍ଦୁ, ଏକାଥରେ ପ୍ରଭୁ ସଜାଡି ଦେଲ। आहे ପ୍ରେମମୟ ଦରଦି ଦୟାଲ, କେତେ ମତେ ପାଅ ଭଲ ପ୍ରଭୁ କେତେ ମତେ ପାଅ ଭଲ। ନିଜର କରି ମ ଚୁନା ସଂସାରକୁ, ନିଜର କରି ମ ଚୁନା ସଂସାରକୁ ସୁନା କରି ଗଢିଦେଲ। आहे ପ୍ରେମମୟ ଦରଦି ଦୟାଲ, କେତେ ମତେ ପାଅ ଭଲ ପ୍ରଭୁ କେତେ ମତେ ପାଅ ଭଲ ପ୍ରଭୁ କେତେ ମତେ ପାଅ ଭଲ। ଜୟ ଗୁରୁ। ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଆମର ସୁନୀଲ ଭାଇ ସତ୍ସଙ୍ଗରେ ଭଜନ ପରିବେଷଣ କଲେ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ ଯେଭଳି ତାଙ୍କର ସଙ୍ଗୀତ ନିତ ନୈମିତ୍ୟ ପ୍ରଭୁଙ୍କ ପାଖରେ ଅର୍ପିତ ହଉ। ବର୍ତ୍ତମାନ ତୃତୀୟ ଭଜନ ପରିବେଷଣ କରିବେ ଆମର ରାଇରଙ୍ଗପୁରରୁ ପ୍ରୀତିଲତା ପଟ୍ଟନାୟକ ମା। ଜୟଗୁରୁ। ଜୟ ଗୁରୁ। তোমার মৌরি হয় তা গহনীতে ডুব দিলে শেষ হবে সব বেদনা। ওই অপরূপ নয়নে তোমার, অপরূপ নয়নে তোমার, ব্যথা হারা নয়নে তোমার, অপরূপ নয়নে তোমার, ওই অপরূপ নয়নে তোমার, ব্যথা হারা নয়নে তোমার, তোমার আঁখি মনে হয় তা গহনীতে ডুব দিলে শেষ হবে সব বেদনা। ওই অপরূপ নয়নে তোমার, ব্যথা হারা নয়নে তোমার, তোমার আঁখি নীল মনে হয় তা ওখানে সাগর দেখে এখনো আবার মনে হয়
খানি সাগর দেখি কখনো আবার মনে হয় বিপুল আকাশ আছে বুঝি সেথা হয় একাকার বিপুল আকাশ আছে বুঝি সেথা হয় একাকার আলো ঝোরা নয়নে তোমার ওই আলো ঝোরা নয়নে তোমার ব্যথা হারা নয়নে তোমার অপরূপ নয়নে তোমার ব্যথা হারা নয়নে তোমার কখনো বা ভাবি মনে অসীমের সন্ধানে কখনো বা ভাবি মনে অসীমের সন্ধানে বলাকার দানা মেলে পারি দেব সকল আধার বলাকার দানা মেলে পারি দেব সকল আধার ডুবে যেতে নয়নে তোমার ডুবে যেতে নয়নে তোমার ব্যথা হারা নয়নে তোমার ওই অপরূপ নয়নে তোমার ব্যথা হারা নয়নে তোমার মোর প্রেম ভালোবাসা স্বপ্ন মধুর আশা মোর প্রেম ভালোবাসা স্বপ্ন মধুর আশা মিলনের গান আর বিরহের বিপুল পাথা মিলনের গান আর বিরহের বিপুল পাথা দয়াল তোমার চোখে দেখি যে গো সব একাকার সেথা যে গো সব একাকার ব্যথা হারা নয়নে তোমার তোমার আখির নীল মনে হয় তা গহনেতে ডুব দিলে শেষ হবে সব বেদনা ওই অপরূপ নয়নে তোমার অপরূপ নয়নে তোমার ব্যথা হারা নয়নে ওই অপরূপ নয়নে তোমার অপরূপ নয়নে তোমার ব্যথা হারা নয়নে তোমার জয় গুরু খুব সুন্দর ভাବରେ ভଜନ ପରିବେଷଣ କଲେ ଆମର ପ୍ରୀତିଲତା ମା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆମର କୋରସ୍ ପରିବେଷଣ କରିବେ ସୁଦୂର ବାଲେଶ୍ୱରରୁ ଆମର ପ୍ରଜ୍ଞାନ ମହାବହି ଭାଇ।
जय गुरुदेव। जय गुरु। तुम करुणा घन मालिक प्रभु, तुम करुणा घन मालिक, तुम करुणा घन मालिक प्रभु, तुम करुणा घन मालिक, तुम करुणा घन मालिक प्रभु, तुम करुणा घन मालिक। कातर निवेदन है मेरा कब से, कातर निवेदन तुमसे, ओ कातर निवेदन है मेरा कब से, कातर निवेदन तुमसे। कब से अखियाँ तरस रही मोरी, कब से अखियाँ तरस रही मोरी, प्रेमल दर्शन पाऊं है। तुम करुणा घन मालिक प्रभु, तुम करुणा घन मालिक, तुम करुणा घन मालिक प्रभु, तुम करुणा घन मालिक। ओ करुणामय तुम जीवन कारण, नाथ नारायण पालन धारण। करुणामय तुम जीवन कारण, नाथ नारायण पालन धारण। सार जगत का तुमसे ही जाना, तेरा चरण ही मेरा ठिकाना। सार जगत का तुमसे ही जाना, तेरा चरण ही मेरा ठिकाना। तुम करुणा घन मालिक प्रभु, तुम करुणा घन मालिक, तुम करुणा घन मालिक प्रभु, तुम करुणा घन मालिक। दिव्यलोकित उनका जीवन हो जाते जो तुम पे समर्पण। दिव्यलोकित उनका जीवन हो जाते जो तुम पे समर्पण। दिन दिशा क्यों भटक रहा तू, दिन दिशा क्यों भटक रहा तू, ईश्वर ही तेरा पथ है। तुम करुणा घन मालिक प्रभु, तुम करुणा घन मालिक, तुम करुणा घन मालिक प्रभु, तुम करुणा घन मालिक। ओ जीवन कारण मंगल करता, सब लोगों के वेदन हरता। जीवन कारण मंगल करता, सब लोगों के वेदन हरता। आस लगाए द्वार खड़ा में, कब से तेरे द्वार खड़ा में। प्रियतम दर्शन पाऊं मैं, प्रियतम दर्शन पाऊं मैं, प्रियतम दर्शन पाऊं, प्रियतम दर्शन पाऊं मैं, प्रियतम दर्शन पाऊं। तुम करुणा घन मालिक प्रभु, तुम करुणा घन मालिक, तुम करुणा घन मालिक प्रभु, तुम करुणा घन मालिक। कातर निवेदन है मेरा कब से, कातर निवेदन तुमसे, ओ कातर निवेदन है मेरा कब से, कातर निवेदन तुमसे। कब से अखियाँ तरस रही मोरी, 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 प्रेमल दर्शन पाऊं।
है तुम करुणा गण मालिक प्रभु करुणा गण मालिक है तुम करुणा गण मालिक प्रभु तुम करुणा गण मालिक तुम करुणा गण मालिक प्रभु तुम करुणा गण मालिक तुम करुणा गण मालिक प्रभु तुम करुणा गण मालिक तुम करुणा गण मालिक तुम करुणा गण मालिक। जय गुरु। जय गुरु। खूब सुंदर भाव में आमर प्रज्ञान भाई कोरस परिवेशन कले आमर से लिबिडो को बहुत उच्चा को नहीं जाते बर्तमान आहरी आम लिबिडो को उच्चा करने आमर सुदूर झारसुगुड़ारू आमर सुशोभन भाई सुशोभन नायक भाई को अनुरोध कर से प्रभु को गोटे कीर्तन परिवेशन करेंगे। जय गुरु। जय गुरु जय गुरु। प्रभु हे देल शरण नाम प्रेमे भरी जीवन प्रभु हे देल शरण आहा भुवन भूलाए रूप लागे नित्य नूतन आहा भुवन भूलाए रूप लागे नित्य नूतन प्रभु हे देल शरण नाम प्रेमे भरी जीवन प्रभु हे देल शरण नाम प्रेमे भरी जीवन प्रभु हे देल शरण भुवन भूलाए रूप लागे नित्य नूतन भुवन भूलाए रूप लागे नित्य नूतन प्रभु हे देल शरण नाम प्रेमे भरी जीवन प्रभु हे देल शरण ज्ञानी गोसाई जहा पाइले नहीं ज्ञानी गोसाई जहा पाइले नहीं करी करुणा ताहा पाइछि मुई प्रभु करी करुणा ताहा पाइछि मुई हाँ ज्ञानी गोसाई जहा पाइले नहीं करी करुणा ताहा पाइछि मुई प्रभु करी करुणा ताहा पाइछि मुई अकुले देल हे कुल यथा कल मोचन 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 हो कुले देल हे कुल यथा कल मोचन प्रभु हे
ଦେଲ ଶରଣ ନାମ ପ୍ରେମେ ଭରି ଜୀବନ ପ୍ରଭୁ ହେ ଦେଲ ଶରଣ নদী সাগর বনগিরি নির্ঝর নদী সাগর বনগিরি নির্ঝর সবু শিশু ভই তব সুর ঝঙ্কার প্রভু সবুঠি শুভই তব সুর ঝঙ্কার অসীম সসীমে কল ধরা তল মণ্ডন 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 প্রভু হে দেল শরণ নাম প্রেমে ভরি জীবন প্রভু হে দেল শরণ তুমারি গন্ধে প্রভু তুমারি ছন্দে তুমারি গন্ধে প্রভু তুমারি ছন্দে তুমারি নামরে মন নাচে আনন্দে প্রভু তুমারি নামরে মন নাচে আনন্দে ধর্ম অর্থ কাম মোক্ষ ন বুঝে কিছু মন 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 প্রভু হে দেল শরণ নাম প্রেমে ভরি জীবন প্রভু হে দেল শরণ নাম প্রেমে ভরি জীবন প্রভু হে দেল শরণ জয় গুরু ଜୟ ଗୁରୁ ଖୁବ ସୁନ୍ଦର ଭାବରେ ଆମର କୀର୍ତ୍ତନ ପରିବେଷଣ କଲେ ଆମର ସୁଶୋଭନ ଭାଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଯେ ତାଙ୍କରି ଜୀବନ ଯେଭଳି ପ୍ରଭୁଙ୍କ ପାଖରେ ସମର୍ପିତ ହଉ ତାଙ୍କର କଣ୍ଠ ପ୍ରଭୁଙ୍କ ସେବାରେ ଲାଗୁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଆମେ ସତ୍ସଙ୍ଗର ସେଇ ଭଜନ କୀର୍ତ୍ତନ ବହୁତ ସୁନ୍ଦର ଭାବରେ ଶୁଣୁଥିଲେ ଆଜିକାର ପୁଣି ଆଉଥରେ ସେ ନିବେଦନ କରେ
आजिकार जे सत्संग प्रदान करछन्ती हमर भगवत उपदीपर आयोजन करछन्ती हमर श्रद्धेय दशरथ बेहेरा भाई एवं पद्मलोचन बेहेरा भाई मु प्रभु पाखे एतिकी प्रार्थना करे जेभଳି ତାଙ୍କ ପଞ୍ଚମହାଜୀବନ ଠାକୁରଙ୍କୁ ଧରି ଆହୁରି ଆହୁରି ଉନ୍ନତି ଲାଭ କରୁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଭଜନ କୀର୍ତ୍ତନର ପରେ ଆମର ସୁଦୂର କାକଟପୁରରୁ ସମ୍ବିତ ସାହୁ ଭାଇ ଅଛନ୍ତି ଯିଏ ଆମକୁ ପ୍ରାରମ୍ଭିକ ସୂଚନା ଦେବେ। ସେ ଠାକୁରଙ୍କ ଧର୍ମ ଯାଜକ ଅଛନ୍ତି। ତାଙ୍କୁ ଅନୁରୋଧ କରିବି ସେ ସ୍ୱଳ୍ପରେ ତାଙ୍କର ପ୍ରାରମ୍ଭିକ ସୂଚନା ରଖିବେ। ସମ୍ବିତ ଭାଇ ଶୁଣାଯାଉଛି? ଜୟ ଗୁରୁ। ଜୟ ଗୁରୁ। परम प्रेममय श्री श्री ठाकुर मोर, परम आराध्या जगज्जननी श्री श्री बड़मा मोर, परम पूज्य पाद श्री श्री बड़धा मोर, परम पूज्य पाद श्री श्री दादा मोर, चतुर्देव रातुल चरण मोर प्रणाम। आज सत्संग रे उपस्थित समस्त गुरुजन गुरु भ्राता वृंद श्री श्री ठाकुरंकर पुत पांजाधारी कर्मी मंडली भक्तिमती माँ माने छोट पिला माने समस्त उद्देश्य रे हार्दिक जय गुरु एवं प्रणाम निवेदन करे। जय गुरु। आज आमे माने भाद्रव मास 28तम दिवस उपनीत होइछे। आउ विश्वर कोणे अनुकोण रे छुट्टी चली भाद्रव सत्संग परिक्रमा। उद्देश्य परम पितांकर गुण कीर्तन करिबा एवं तांकर ई गुणावली को निज चलन चरित्र रे फुटेई उठेइबा। मोर ठाकुर खुशी हेबे। प्रत्येकटी चलनी भितरे प्रत्येकटी काम भितरे जेमती तांकर कामटा करिबा को हुए। ठाकुर जेमती कहिसंती पोशाक पिंधिबा को केमती कहिसंती, खाइबा को केमती कहिसंती, पाठ पढ़िबा को केमती कहिसंती, व्यवसाय करिबा को केमती कहिसंती। हम टिके टिके करिकि कोंटाए कोंटाए जदि हमर सेई विधान गुडा मानि कि चलिबा ताहले हमको देखिकि जणे लोक कहिबो जणे सत्संगी जाउची जणे ठाकुर अनुकूल चरणकर लोक जाउची। आचार्य दादा ताई चाहंती आउ जेमती मु भलरे रहिबी मोर पड़ा पड़ोसी परिवेश समस्त जेमती भलरे रहिबे सेति पई मोर करणीय होउची प्रत्येकटी लोक को ठाकुर को कथा कहिबी जेमती से भी से आशीर्वाद लाभ करे। तो जनैक गुरु भाई अन्य जने भाई को जाजन करिकिरी ठाकुर को कथा कहती दीक्षा करई थांती एई भली कहि थांती जे आपण ठाकुरंकर दीक्षा नेले आपणकर घरे कौनसी समस्या रहिबनी आउ आपण भलरे रहिबे शांति रे रहिबे। तो नूतन गुरु भाई जनक दीक्षा नैचंती एवं दीक्षा नबार किछि मास गला परे तांकर अवस्थार कौनसी उन्नति आसेनी। से भाई जनक एई तांको जाजन करैथिबा भाई जनक कहंती मु तो तमे कहलो दीक्षा नेबा को मु दीक्षा नेली मोर तो काई किछि होउनी। तो एई दी भाई जनक थरे आश्रम आसी थांती आउ आश्रम रे ठाकुर को निवेदन करंती भाई जनक जे आज्ञा आउ दीक्षा नेले सबु समस्या समाधान हो जाए सबु किछि ठीक ठाक हुए। मु तो किछि मास हेलाणी दीक्षा नेलाणी मोर काई होउनी। श्री श्री ठाकुर तांको पचारुछंती तुम घरे केते जण लोक? भाई जनक कहउछंती आम घरे 6 जण लोक। ठाकुर कहउछंती आउ थरे गणी कि देख ना 6 जण लोक। पुणी ठाकुर कहउछंती आंगुठी गणी कि देख तो ना मो स्त्री मो बापा मो माँ मो पुओ मो झियो। पुणी ठाकुर टिके गंभीर होइके कहउछंती अरे साला मु किए
ମୁଁ କଣ ତୋ ଘରର କେହି ନୁହେଁ? ମୁଁ ତ ତୋ ଘରର କେହି ନୁହେଁ, ମତେ କାହିଁକି ତୋର ସମସ୍ୟାର କଥା କହୁଛୁ? ତ ଭାଇ ଜଣକ ତାଙ୍କର ଭୁଲ ବୁଝିପାରିଲେ ଏବଂ ଠାକୁର କହିଲେ ଏଥର ତୋ ଘରେ କେତେ ଜଣ ଲୋକ କହ? ନା ମୋ ଠାକୁର, ମୋ ବାପା, ମୋ ମା, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ। ଠାକୁର କହିଲେ ଏଇ ଭାବରେ ଚଳିବାକୁ ହୁଏ, ସବୁ ସମୟରେ ଥିବ। ତ ସତ୍ସଙ୍ଗ ସମୟ ସୀମିତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ କୃତିକା ମହାନ୍ତି ଭାଇ, ଆଉ ସେ ଅନେକ ଥର ଆମର ଏଇ କାକଟପୁରକୁ ବି ଆସିଛନ୍ତି। ଆଉ ସେ ହଉଛନ୍ତି ଆମର ଭୁବନେଶ୍ୱରର ତତ୍କାଳୀନ ମହାନ୍ତି ଦାଦା ବହୁତ ବଡ ଭକ୍ତ ଲୋକ ଥିଲେ, ଯାହାଙ୍କ ପ୍ରଚେଷ୍ଟାରେ ଭୁବନେଶ୍ୱର ଶ୍ରୀମନ୍ଦିର ଗଢି ଉଠିଛି। ଆଉ ତାଙ୍କର ସୁଯୋଗ୍ୟ ସନ୍ତାନ କୃତିକାମ ଭାଇ, ନାଗୁ ଭାଇ ବୋଲି ଆମେ ସମସ୍ତେ ଜାଣିଛୁ, ବହୁତ ଭକ୍ତ ଲୋକ, ଆଉ ଠାକୁର ଫ୍ୟାମିଲିଙ୍କ ସହିତ ବି ଓତପ୍ରୋତ ଭାବରେ ଜଡିତ। ଆଉ ତାଙ୍କ ମାଧ୍ୟମରେ ଆମେ ଠାକୁରଙ୍କର କଥା ଶୁଣିବା, ଏତିକି କହି ନିଜର ବକ୍ତବ୍ୟ ଶେଷ କରୁଛି। ଏବଂ ପରିଶେଷରେ ସେଇ ଦଶରଥ ଭାଇ ଆଉ ପଦ୍ମଲୋଚନ ଭାଇଙ୍କର ସାର୍ବିକ ମଙ୍ଗଳ କାମନା କରେ। ସେମାନେ ଅଧିକରୁ ଅଧିକ ଇଷ୍ଟପ୍ରାଣ ହେଇ ଉଠନ୍ତୁ, ଠାକୁରଙ୍କୁ ଧରିକି ଆହୁରି ମତୁଆଲ ହୋଇ ଉଠନ୍ତୁ। ଜୟ ଗୁରୁ। ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଆମକୁ ପ୍ରାରମ୍ଭିକ ସୂଚନା ଦେଲେ ଆମ ଧର୍ମଯାଜକ ସମ୍ବିତ ଭାଇ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ ତାଙ୍କର ତଥା ତାଙ୍କ ପରିବାର ଜୀବନ ଯେଭଳି ପ୍ରଭୁଙ୍କୁ ଧରି ଆହୁରି ଉନ୍ନତି ଲାଭ କରେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଶ୍ରଦ୍ଧେୟ ସଭାପତି କୃତିକା ମହାନ୍ତି ଭାଇଙ୍କୁ ସେ ପ୍ରଭୁଙ୍କ ବିଷୟରେ ବକ୍ତବ୍ୟ ରଖିବେ। କୃତିକା ମହାନ୍ତି ଭାଇ, ତାଙ୍କୁ ଅନୁରୋଧ କରୁଛି। ଜୟ ଗୁରୁ। ଜୟ ଗୁରୁ। परम प्रेममय श्री श्री ठाकुर श्री चरण प्रणाम। परमाराध्या जगत जननी श्री श्री बड़मा श्री चरण प्रणाम। परम पूज्य पाद श्री श्री बड़दा श्री चरण प्रणाम। परम पूज्य पाद आचार्य देव श्री श्री दादा श्री चरण प्रणाम। यही सत्संग रे संयुक्त होइतिबा वरेण्य ऋत्विक मंडली, अधैर्य जाजक कर्मी वृंद, श्रद्धास्पद गुरु भ्राता वृंद, भक्तिशिला मातृमंडली, छोट छोट पिला माने, साधु सज्जन वृंद, यही सत्संग नाम संकीर्तन अवसर में मोर आंतरिक जय गुरु समस्त की जनाए। आज यही परम सुजोग जे तांकर गुण कीर्तन करिवार सुजोग ये रायरंगपुर सत्संग विहार जो प्रदान करिछि, सेथिपाई मु चिर कृतज्ञ। आज जो भोग निवेदन करछनि दशरथ भाई एवं पद्मनाभ भाई, तांकर सार्विक कल्याण हो यह श्री श्री ठाकुर श्री चरण प्रार्थना जनाए। आ समस्त सार्विक कल्याण हो यह प्रार्थना जनाए। जाओ ये भाद्रव मासर आमे शेष प्राय शेष प्रांत पहुंचीचे आसिक। तेणु ये साराटी मास तांकर गुण कीर्तन गुण श्रवण रे आमर जाइछि। तेणु आमे परम भाग्यवान। आचार्य देव दयाकरी यही जो भाद्र परिक्रमार सत्संगर आरंभ प्रचलन करती, ताहारी माध्यम मनीष सदा सर्वदा किभଳି भाବେ ଯୋଗଯୁକ୍ତ ହୋଇକି ତାଙ୍କ ସହିତ ରହିବ तारी व्यवस्था କରିଛନ୍ତି। ପୂର୍ବରୁ ଆମର ଭାଇ କହୁଥିଲେ ଯେ ମୂଳ କଥା ହେଉଛି ତାଙ୍କୁ ଜୀବନରେ ମୁଖ୍ୟ କରିକି ଚାଲିବା। ସେ ଯୋଉ କଥା କହୁଥିଲେ ସେଇ ଘଟଣା ବି ଆଉ ଗୋଟେ ମନେ ପଡେ। ଜଣେ ଭାଇ
ଶ୍ରୀ ଶ୍ରୀ ଠାକୁରଙ୍କର ପାଖରେ ଆସି ନିବେଦନ କରନ୍ତି ତାଙ୍କର ଦାରିଦ୍ର୍ୟ ଯାଉନି, ପଇସା ପତ୍ର ସବୁବେଳେ ଅଭାବ। ବିଭିନ୍ନ କଥା ଆସିକି ନିବେଦନ କଲେ। ଶ୍ରୀ ଠାକୁର କହିଲେ ତାହେଲେ ତୁ କେମିତି କଣ ଖର୍ଚ୍ଚ କରୁଛୁ ସେଇଟା ମତେ ଆଣିକି ଦେଖା। ତ ସେ ଭାଇଟି ତାଙ୍କର ଯାବତୀୟ ଯାହା ଖର୍ଚ୍ଚ ଘରେ ହୁଏ ତାର ଗୋଟେ ଲିଷ୍ଟ କରିକି ଆସିଲେ, ଆଣିକି ଠାକୁରଙ୍କୁ ଦେଲେ। ରେସନ ଏତେ, କ୍ଷୀର ଏତେ, ପୁଅର ଖର୍ଚ୍ଚ ଏତେ, ସବୁ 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 ଲେଖିକି ତଳେ ଇଷ୍ଟବୃତ୍ତି ଲେଖିଛନ୍ତି ଅତି କମ ପଇସା। ଶ୍ରୀ ଶ୍ରୀ ଠାକୁର କହିଲେ ଯାହା ତ କଲୁ, ଯାହା ବି ଦଉଛୁ, ସେଇ ଇଷ୍ଟଙ୍କୁ ଯଦି ଉପରେ ରଖିଥାନ୍ତୁ, ଇଷ୍ଟଭୂତି ଯଦି ଆଗେ ଲେଖିଥାନ୍ତୁ ତାହେଲେ ବି କଥା ଥିଲା। ତ ଦାରିଦ୍ର୍ୟର କାରଣ ହଉଛି ଏଇଠି ଯେ ଯେତେବେଳେ ଆମେ ଇଷ୍ଟଙ୍କୁ ପଛ କରି ତଥାକଥିତ ଆମର ଯୋଉ ସାଂସାରିକ କର୍ମ, ଅର୍ଥ ମାନ ଯଶ ଇଏରେ ଆମେ ଧାଉଁ, ସେତେବେଳେ ହିଁ ଦୁଃଖ ଆସେ। ତେଣୁ ଠାକୁର କହିଛନ୍ତି ଏ ଅର୍ଥ ମାନ ଯଶକୁ ତ୍ୟାଗ କରିକି ଯଦି ତମେ ତମ ଭିତରେ ଠାକୁରତ୍ଵ ଜାଗ୍ରତ କରିପାରିଲ ତାହେଲେ ତମେ ଠିକ। ସେ ଠାକୁରତ୍ଵ ଜାଗ୍ରତ କରିବା ହିଁ ହଉଛି ଆମ ଜୀବନର ସାଧନା। ଠାକୁର କହିଛନ୍ତି ଯେ ଟଙ୍କା ପଛରେ ଗୋଡେଇଲେ ଟଙ୍କା ଆସେନି, ଏଭଳି କର୍ମ କରିବାକୁ ପଡିବ, ଏଭଳି ଭାବରେ ଆମର ଚଳନ ଚରିତ୍ରକୁ ତିଆରି କରିବାକୁ ପଡିବ ଯେତେ ଟଙ୍କା ଆମ ପଛରେ ଗୋଡେଇବ। ଯାହାକି ଶ୍ରୀ ଠାକୁର ତାଙ୍କ ଜୀବନରେ ପ୍ରତ୍ୟେକଟା ଜିନିଷ ଆଚରଣ କରିକି ଦେଖିଦେଇ ଯାଇଛନ୍ତି। କାରଣ ସାଧୁସନ୍ଥ ସିଦ୍ଧ ପୁରୁଷ ମାନେ ଆସନ୍ତି ମଣିଷକୁ ତତ୍ଵଜ୍ଞାନ ଶିକ୍ଷା ଦେବାକୁ, କାରଣ ତାଙ୍କର ସେ ଶକ୍ତି ନଥାଏ। କେବଳ ପୁରୁଷୋତ୍ତମ ସଦ୍ଗୁରୁ ଆଚାର୍ଯ୍ୟ ଯିଏ, ତାଙ୍କରି ସେତିକି ଥାଏ। ଏଇଟା ପାତଞ୍ଜଳି ଯୋଗସୂତ୍ରରେ କହିଛନ୍ତି। ସେଇ ପୁରୁଷୋତ୍ତମ କେବଳ ବ୍ୟବହାରିକ ଜ୍ଞାନ ଶିକ୍ଷା ଦିଅନ୍ତି। ଯୋଉଟା ଯାହା କହୁଥିଲେ ସେ ଭାଇ ଯେ ବାସ୍ତବ ଚଳନି, ପ୍ରତିଟି କ୍ଷେତ୍ରରେ କିଭଳି ମୁଁ ଚଳିବି, କିଭଳି କଥା କହିବି, କିଭଳି ଖାଇବି, କିଭଳି ପିନ୍ଧିବି, ସମସ୍ତଟା ଜିନିଷକୁ ସିଏ ବାସ୍ତବ ଭାବରେ ଚଳିକି ଦେଖେଇ ଦେଇ ଯାଇଛନ୍ତି। ଆଉ ତାକୁ ହିଁ ଅନୁସରଣ କରିବା ହଉଛି ଆମର କର୍ମ। ତେଣୁ ଆଜି ତ ହଉଛି ସେପ୍ଟେମ୍ବର 14 ତାରିଖ, ଇଂରାଜୀ ମାସରେ ଠାକୁରଙ୍କର ଜନ୍ମ ହୋଇଥିଲା 1888 ମସିହା ସେପ୍ଟେମ୍ବର 14 ଶୁକ୍ରବାର, ତାଳ ନବମୀ ତିଥି 30 ଭାଦ୍ରରେ। ଆଜି ସେ ସେପ୍ଟେମ୍ବର 14। ତେଣୁ ଗୋଟେ କଥା ମନେ ପଡେ ଠାକୁରଙ୍କ ଜୀବନର, ଯେ କିଭଳି ଭାବେ ସେ ଆଚରଣ କରିକି ଦେଖାନ୍ତି ପ୍ରତ୍ୟେକଟି ଜିନିଷକୁ। ଠାକୁର ଛୁଆ ହେଇଥାନ୍ତି, ସେଠି ଖେଳ ଚାଲିଥାଏ ଦୁଇ ଦଳ ହେଇକି। ସେ ଖେଳ ମଧ୍ୟରେ ପ୍ରାୟ ଶେଷ ଅବସ୍ଥା ଖେଳର, ଠାକୁର ଯୋଉ ଦଳରେ ଥାନ୍ତି ସେଇ ଦଳ ଜିତିବା ପ୍ରାୟ ନିଶ୍ଚିତ। ତେଣୁ ସମସ୍ତେ ଉତ୍ସାହିତ ହେଇଥାନ୍ତି, ଠାକୁର ବି ଖେଳୁଥାନ୍ତି। ଏହି ସମୟରେ ଠାକୁର ଦେଖିଲେ, ହଠାତ୍ ଦେଖିଲେ ଯେ ମାକୁ, ମାତା ମନମୋହିନୀ ଦେବୀ, ଯେ ମା ସେଆଡୁ ପାଣି ଧରିକି ଦିଟି ଗରା ଧରିକି ଆସୁଛନ୍ତି। ତେଣୁ ମାଙ୍କ ଉପରେ ଯେତେବେଳେ ନଜର ପଡିଗଲା ଯେ ମୋ ମା କେତେ କଷ୍ଟ ପାଉଥିବ, ଏତେ ପାଣି ଧରିକି ବୋହି ଯାଉଛି, ଠାକୁର ସେଠୁ ସେ ଖେଳ ପଡିଆ ଛାଡି ମା ଯୋଉ ଆଡୁ ଆସୁଥିଲେ ମାଙ୍କ ଆଡେ ଦୌଡିଲେ। ସମସ୍ତେ ପଛରୁ ତାଙ୍କ ସାଙ୍ଗ ଡାକୁଛନ୍ତି, ଅନୁକୂଳ ଅନୁକୂଳରେ ଆଉ ଅଳ୍ପ ସମୟ ଅଛି, ଆମେ ଖେଳ ଜିତିଯିବା। ସେଠି ଆଉ ଠାକୁରଙ୍କ ନିଘା ନାହିଁ। ମୁଁ କେବଳ ଯାଇ ମୋ ମାଙ୍କୁ ସାହାଯ୍ୟ କରିବି, ମୋ ମାର ଦୁଃଖ, ମାର କଷ୍ଟ, ସେଇଟାକୁ କେମିତି ଲାଘବ କରିବି, ଆଉ କିଛି ନେଗା ନାହିଁ। ଯାଇଛନ୍ତି ମାଙ୍କ ସାଙ୍ଗେ ଧରିକି। ତେଣୁ କଥା ହଉଛି ଶ୍ରୀ ଠାକୁର ବାଣୀ ଦେଲେ, ମାତୃଭକ୍ତି ଅତୁଟ ଯେତେ, ସେଇ ଥିଲେ ହୁଏ କୃତି ସେତେ। କେତେ ଜୀବନ ଠାକୁରଙ୍କର, କେତେ ଘଟଣା ଆମେ ଜାଣିଛେ ପ୍ରତି। ସେଇଭଳି ପିତାଙ୍କର ଯେତେବେଳେ ଦେହ ଖରାପ ହେଇଥାଏ ଠାକୁର, ସେତେବେଳେ ମା କହିଲେ ଯେ କୋଉଠୁ କଣ ଆସିଲେ ଔଷଧ ଟିକେ ଆସିବ। ଯିଏ ପରମ ପୁରୁଷ, ଏ ସୃଷ୍ଟିକର୍ତ୍ତା, ନିଜେ କେବେ ଚାହିଁ ନାହାନ୍ତି ନିଜ ପାଇଁ କିଛି, କେବଳ ହିଁ ଏ ଜଗତର ମଙ୍ଗଳ ପାଇଁ, ଏ ମନୁଷ୍ୟର କଲ୍ୟାଣ ସବୁ କିଛି କରିଦେଇ ଯାଇଛନ୍ତି। କାରଣ ଠାକୁର ଦିନେ କହୁଛନ୍ତି
ପାଖରେ ଭକ୍ତ ଅଛନ୍ତି ଯେ ମୁଁ କେବେ ପର ଉପକାର କରିପାରିଲିନି। ଭକ୍ତମାନେ ଥିଲେ ଠାକୁର ଆପଣ ଏତେ ଲୋକ ଲକ୍ଷ ଲକ୍ଷ ଲୋକଙ୍କର ବ୍ୟଥା ବେଦନାକୁ ହରଣ କଲେ, ଆପଦ ବିପଦ ସମସ୍ତ ହରଣ କରି ତାକୁ ସୁଖ ଶାନ୍ତି ଆନନ୍ଦ ଦେଲେ, ଆପଣ କହୁଛନ୍ତି ପର ଉପକାର କରିପାରିଲେନି? ଠାକୁର କହୁଛନ୍ତି ନା। ଠାକୁର କଣ ନା ମୁଁ ତ କେବେ କାହାକୁ ପର ଭାବି ପାରିଲିନି। ଯେମିତି ବାଁ ହାତରେ ମଶା ବସିଛି, ଡାହାଣ ହାତ ଆସିକି ଯେତେବେଳେ ମଶାଟା ଉଡେଇ ଦଉଛି, ଡାହାଣ ହାତ କେବେ ଭାବେନି କି ଯେ ମୁଁ ବାଁ ହାତର ପର ଉପକାର କଲି। ତେଣୁ ସିଏ ସମସ୍ତ ସୃଷ୍ଟି ତ ତାଙ୍କର। ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷଲତା ଏ ଜୀବ ଏ ସଂସାର ସବୁ ତ ତାଙ୍କର, ସମସ୍ତେ ତାଙ୍କରି ଭିତରେ ଲୀନ। ଶ୍ରୀ ଶ୍ରୀ ଦାଦାଙ୍କର ଗୋଟେ ଗୀତ ଅଛି ସମସ୍ତେ ଜାଣିଥିବେ, তোমাকে যখন মনে পড়ে ধরা মনে হয় জনহীন, আমি আছি আর তুমি আছো বাকি সব তোমাতে বিলীন। ଏ ସାରା ବିଶ୍ୱ ହଉଛି ତାଙ୍କରି ଭିତରେ ବିলীନ। ସେଇ ବାପାଙ୍କ ଆରୋଗ୍ୟ ପାଇଁ ଯାଇଛନ୍ତି, ପାଖରେ ଜମିଦାର ଅଛନ୍ତି, ତାଙ୍କୁ ଯାଇଛନ୍ତି କିଛି ଯେ ବାପାଙ୍କ ଔଷଧ ପାଇଁ କିଛି ଆଣିବା ପାଇଁ। ତାଙ୍କୁ ଯେତେବେଳେ ନିବେଦନ କରିଛନ୍ତି, ସେ ସେତେବେଳେ ପଇସା ଟଙ୍କାର ଗର୍ବରେ ମତ୍ତ, ସିଏ ସେ କଥା ଶୁଣି ନାହାନ୍ତି, ବିଭିନ୍ନ କଥା କହିଛନ୍ତି। ଯାହା ହଉ ଶେଷ ପର୍ଯ୍ୟାୟରେ ଅଳ୍ପ କିଛି ପଇସା, ଗୋଟିଏ ଅଧୁଲେ କି ଚାରଣା ଏଇଭଳି ଜିନିଷ ଠାକୁରଙ୍କୁ ଉପରକୁ ଫୋପାଡ଼ି ଦେଇଛନ୍ତି, ଯାହା ବି ଠାକୁରଙ୍କ ମୁଣ୍ଡରେ ଆସିବା ଆଜି ଟିକେ ଖଣ୍ଡିଆ ହେଇଯାଇଛି, କିନ୍ତୁ ସେଇଠିକି ଧରି ଠାକୁର ପଳେଇ ଆସିଛନ୍ତି। ତାପରେ ବହୁଦିନ ପରେ ସେଇ ଜମିଦାରଙ୍କର ସମସ୍ତ କିଛି ଚାଲି ଯାଇଛି, ଧନ ସମ୍ପତ୍ତି ମାନ ସବୁ ଚାଲି ଯାଇଛି। ସେ ଆସି ଠାକୁରଙ୍କ ପାଖରେ ପହଞ୍ଚଛନ୍ତି। ଠାକୁର ଜାଣିଲା ପରେ ତାଙ୍କ ଭକ୍ତଙ୍କୁ କହୁଛନ୍ତି, ଶୁଣ, ତାଙ୍କୁ ଯାଇକି ଭଲ କି ଗାଧୁଆ ପଧା କରି ତାଙ୍କ ଦାଢି ଫାଡି କାଟି ତାଙ୍କୁ ନୂତନ ବସ୍ତ୍ର ଦେଇକି ଭଲ କି ଖାଇବା ପିଇବା ଦେଇକି ତାପରେ ମୋ ପାଖକୁ ଆଣିବେ। ଭକ୍ତ କହୁଛନ୍ତି, ଠାକୁର ସିଏ ତ ଆପଣ ଏପରି ବ୍ୟବହାର କରିଥିଲେ। ଠାକୁର କହୁଛନ୍ତି, ଯାହା କଲେ ବି ସେଇ ଯୋଉ ପଇସା ସେଠି ସେ ଦେଇଥିଲେ, ସେତିକିରେ ତ ମୋ ପିତାଙ୍କର ଆରୋଗ୍ୟ ଲାଭ ହୋଇଥିଲା। ତେଣୁ ଏଇଠି ଦୁଇଟି ଜିନିଷ, ଯିଏ ସାରା ଜୀବନ ପାଇଁ ନିଜେ କିଛି କରିନାହାନ୍ତି, ନିଜ ପିତାଙ୍କ ଇଏ ପାଇଁକି ସବୁ ପରିସ୍ଥିତି ରାଜି ହେଇକି ବି ଯାଇକି ତାଙ୍କର ଇଏ ପାଇଁ ଲୋକଙ୍କୁ ଚାହିଁଛନ୍ତି। ପୁନର୍ବାର ଦେଖେଇ ଦେଇଛନ୍ତି ଯେ ମଣିଷ ଯଦି କେହି ତୁମକୁ ସାହାଯ୍ୟ କରେ, କୃତଜ୍ଞ ହୁଏ, ତାହେଲେ ତମେ ତା ପ୍ରତି କିପରି ବ୍ୟବହାର କରିବ। ଏଇ ହଉଛି ବ୍ୟବହାରିକ ଜ୍ଞାନ, ଯାହାକୁ ଅନୁସରଣ କରେ ବାସ୍ତବ ଭାବରେ ଆମେ ଜୀବନରେ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ଆମେ ସକ୍ସେସଫୁଲ ହେଇପାରିବା। ତେଣୁ ସେ କହିଲେ, ଆପନି ଆଚରି ଧର୍ମ ଜୀବେରି ଶିଖାଏ। କୌଣସି ସେ ତତ୍ଵର କଥା କହିନାହାନ୍ତି, ବାସ୍ତବ କଥା, ବାସ୍ତବ ଚଳନି, ଯାହା ମାଧ୍ୟମ ଦେଇକି ଗଛ ପତ୍ର କୀଟ ପତଙ୍ଗ ଆମେ ଜାଣିଛେ। ଥରେ ଗୋଟେ ଗୋବର ପୋକ ପଡିକି ଲସଲସ ହଉଥିଲା, ତାର ମୃତ୍ୟୁ ହେଇଥାନ୍ତା, କିନ୍ତୁ ଠାକୁର କିଛି ସମୟ ତାକୁ ବାହାର କରି ଅନେଇକି ନାମ କଲେ କନସେନ୍ଟ୍ରେଟ ଭାବରେ, ତାପରେ ଧୀରେ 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 ସିଏ ଚାଲିବାକୁ ଉଠିକି ତାପରେ ଧୀରେ ଧୀରେ ଚାଲିଛି। ଥରେ ଠାକୁର ଯାଉ ଯାଉ ଗୋଟେ ଗଛର ଚେର ବାଜିଗଲା ସିଂହଟେ, ତାପରେ ଠାକୁର ଆସିଲା ବେଳେ ଦେଖନ୍ତି ସେ ସିଂହଟିକି କାଟି ଦେଇଛି। ଠାକୁର କହିଲେ ତାଙ୍କ ପାଖରେ ଭକ୍ତ, ସେ କହିଲେ, ଠାକୁର ମୁଁ କାଟିଦେଲି, ଆପଣଙ୍କ ଦେହରେ ଆପଣଙ୍କ ଗୋଡରେ ବାଜିଲା, କଷ୍ଟ ହେଲା। ଠାକୁର କହିଲେ, ତୁ ଯୋଉ ମୋ ପାଖରେ ଅଛୁ, ବେଳେ ବେଳେ ତୋ କହୁଣୀ ବାଜି ଯାଉଛି, ମତେ ଯୋଉ କଷ୍ଟ ହଉଛି, ତୁ କଣ ତାହେଲେ ତୋ ହାତଟାକୁ କାଟିଦବୁ? କଥା ହଉଛି ସମସ୍ତଟା ତାଙ୍କ ଭିତରେ, ସମସ୍ତଟା ତାଙ୍କ ଭିତରେ, ଯାହା କିଛି ଅଘଟଣ ଘଟେ ତାଙ୍କୁ ସେଟା ଭାରି କଷ୍ଟ ଦିଏ। ଠାକୁରଙ୍କ ଜୀବନର କଥା, ପଞ୍ଚମର୍ଯ୍ୟାୟ ଆସୁଥାନ୍ତି, ଠାକୁର ଦେଖିବାକୁ ଯାଉଥିଲେ କାଲକାଟା, କଲିକତାରେ ଥାନ୍ତି, ଦେଖିବାକୁ ଯାଉଛନ୍ତି। ଏଇ ସମୟରେ ଠାକୁର ଆଗକୁ ଯାଉଛନ୍ତି, ହଠାତ୍ କି ଗୋଟେ ସିପାହୀ ଆସିଲା, କିଛି ନଥାଇ ଗୋଟେ ବାଡିରେ ଠାକୁରଙ୍କୁ କେଞ୍ଚି ଦେଲା। କିଛି ନାହିଁ, ଠାକୁର ଛିଡା ହେଇଛନ୍ତି। ଠାକୁରଙ୍କ ମନ ଟିକେ ଦୁଃଖ ହେଲା, କଣ ମୁଁ ତ ଛିଡା ହେଇଛି। ଏହି ସମୟରେ ସେଇପଟୁ ଗୋଟେ କମ୍ପାନୀ କମାଣ୍ଡାଣ୍ଟ ଆସିଲା। ସେଇ ଯୋଉ ସିପାହୀଟି ଏଇଭଳି ଆଚରଣ କରିଥିଲା, ସେ ଆସିକି ତାକୁ ପିଟି ପକେଇଲା, ମାନେ ତଳେ ଗଡେଇକି ଆଣ୍ଠେଇକି ପିଟି ପକେଇଲା। ଠାକୁର ଭାରି ମର୍ମାହତ ହେଲେ,
କଥା ହଉଛନ୍ତି ଏଇ ହଉଛନ୍ତି ସେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଯେ ପ୍ରତ୍ୟେକଟା ମୁହୂର୍ତ୍ତ ଏ ଜୀବ ଜନ୍ତୁ ଗଛ ଲତା ବୃକ୍ଷ ସର୍ବୋପରି ମଣିଷ ଯାହାକୁ ସିଏ ଅତ୍ୟନ୍ତ ଭଲ ପାଆନ୍ତି, ସେଇଥିପାଇଁ କହିଛନ୍ତି ଯେ ମୁଁ ମଣିଷର କାଙ୍ଗାଳ, କେବଳ ମଣିଷ ସୁଖରେ ରହେ ସେତିକି ଚାହେଁ। ତେଣୁ ଆଜି ସିଏ ଯାହା ଅନୁଶାସନ ଦେଇ ଦେଇ ଯାଇଛନ୍ତି, ଯୋଉ ବିଧି ବିଧାନ ଦେଇ ଯାଇଛନ୍ତି, ତାକୁ ହିଁ ପାଳନ କରିବା ହଉଛି ଆମର କର୍ତ୍ତବ୍ୟ। କାରଣ ସିଏ ନିଜେ ସେଗୁଡ଼ିକୁ ଆଚରଣ କରିକି ଆମକୁ ଦେଖେଇ ଦେଇ ଯାଇଛନ୍ତି, ଆଉ ବର୍ତ୍ତମାନ ବି ସେଇ ଲୀଳା ଚାଲିଛି ଅବିରତ ଭାବରେ ଆମେ ଦେଖୁଛେ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ପୂଜ୍ୟପାଦ ବାବାଇଦା ପ୍ରତି ମୁହୂର୍ତ୍ତରେ ତାଙ୍କର ସେ ଲୀଳା ଚାଲିଛି। ପ୍ରତ୍ୟେକଟା ସମୟରେ ମଣିଷକୁ କିଭଳି ରକ୍ଷା କରିବେ, ସେଇ ମଣିଷ କିଭଳି ଆଚରଣରେ ସିଦ୍ଧ ହବ, ପରଫେକ୍ସନ ଆଡ଼ିକି ଗତି କରିବ, ପ୍ରତି ମୁହୂର୍ତ୍ତରେ ସିଏ ଚାହିଁ ଆସିଛନ୍ତି। ଗୋଟେ ଘଟଣା ମନେ ପଡେ, ମୋର ପୂଜ୍ୟ ପିତା କହୁଥିଲେ ଯେ 82 ମସିହାର ଘଟଣା। ଶ୍ରୀ ଶ୍ରୀ ଦାଦା ମୋର ପୂଜ୍ୟ ପିତାଙ୍କୁ ଧରିକି ଗଲେ ମାର୍କେଟିଂରେ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଇଁ କିଛି ଜିନିଷ ଆଣିବା ପାଇଁ। ବିଭିନ୍ନ ଜିନିଷ ଆଣିଲେ, କଲରା, ଯୋଉ ମୁଡକି ମାନେ ଯୋଉ ଖଇ, ବିଭିନ୍ନ ଜିନିଷ କିଣିଲା ପରେ ଶ୍ରୀ ଶ୍ରୀ ଦାଦାଙ୍କ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ଯାହା ଥିଲା ସେ ପଇସା ବି ସରିଗଲା। ମୋର ପୂଜ୍ୟ ପିତାଙ୍କ ପାଖରେ ବି ଯାହା ଥିଲା ସିଏ ବି ସରିଗଲା। ତାପରେ ଆଉ ପଇସା କିଛି ନାହିଁ। ତ ଶ୍ରୀ ଶ୍ରୀ ଦାଦା ଆଚାର୍ଯ୍ୟ ଦେବ ଫେରୁ ଫେରୁ ମନେ ପଡିଲା, ଆରେ ତାଙ୍କୁ ପୂଜନୀୟ ରାଙ୍ଗାମା କହିଥିଲେ ଏଇ ଯୋଉ ଭିକୋ ଟର୍ମେରିକ ଯୋଉ ବାହାରିଛି, ସେତେବେଳେ ନୂଆ ବାହାରିଥାଏ, ସେଇଥିରୁ ଆଣିବା ପାଇଁ। ତ ଶ୍ରୀ ଶ୍ରୀ ଦାଦା ବାପାଙ୍କୁ ପଚାରିଲେ ଆଉ ପଇସା ଅଛି? ବାପା କହିଲେ ନାଇଁ ଆଜ୍ଞା ସରିଗଲା ସବୁ। ଠିକ ଅଛି। ସେଠୁ ମୋହନ ଦା ଗାଡି ଚଲଉଥାନ୍ତି, ତାଙ୍କୁ ଧରିକି ଗଲେ। ବଡଦାଣ୍ଡ ସାମ୍ନାରେ ଗୋଟେ ବଡ ମହାପାତ୍ର ଷ୍ଟେସନାରୀ ବୋଲି ଗୋଟେ ଦୋକାନ ଅଛି। କିଛି ନାହିଁ, ସିଧା ଶ୍ରୀ ଶ୍ରୀ ଦାଦା ଗାଡିରୁ ଓହ୍ଲେଇ ସିଧା ସେ ଦୋକାନ ଭିତରେ ପଶିଲା। ଦୋକାନ ଭିଡ଼ ଥାଏ, କିନ୍ତୁ ଶ୍ରୀ ଶ୍ରୀ ଦାଦା ପଶିଲା ମାତ୍ରେ ସେ ଯୋଉ ମାଲିକ, ସେ ଅନ୍ୟ ଆଡେ ବ୍ୟସ୍ତ ଥିଲା, ଅନ୍ୟ ସାଙ୍ଗେ ସାଙ୍ଗେ ଆସିକି ଦାଦାଙ୍କ ପାଖରେ ଉପସ୍ଥିତ ହେଲା। ହାତ ଯୋଡ଼ି କହିଲା, ଆଜ୍ଞା କଣ କୁହନ୍ତୁ? ନା ଦାଦା, ମୋର ଗୋଟେ ଭିକୋ ଟର୍ମରିକ ବଡ ଫାଇଲ ଆମେ ଚାहे, ବେଙ୍ଗଲରେ କହିଲେ। ନା ଆଜ୍ଞା କହିକି ସେ ସାଙ୍ଗେ ସାଙ୍ଗେ ଗୋଟେ ବଡ ଫାଇଲ ଧରିକି ଆସିଲେ, ଶ୍ରୀ ଶ୍ରୀ ଦାଦାଙ୍କୁ ଦେଲେ। ଶ୍ରୀ ଶ୍ରୀ ଦାଦା କହିଲେ ଶୁଣନ୍ତୁ, ମୋ ପାଖରେ ବର୍ତ୍ତମାନ ପଇସା ନାହିଁ, ମୁଁ ଯାଇକି ପଇସାଟା ପଠେଇଦେବି। ସେ ହାତ ଯୋଡ଼ି କୃତଜ୍ଞତା, ଆପଣ ଯାହା ଚାହିଁବେ ସେୟା ନିଅନ୍ତୁ, କିଛି ଇଏ ନାହିଁ। ଅତ୍ୟନ୍ତ କୃତକୃତ ହେଇଗଲା। ତାପରେ ଶ୍ରୀ ଶ୍ରୀ ଦାଦା ସେଟା ଧରିକି ଆସିଲେ। ଆସିକି ପହଞ୍ଚିଲେ ପୁରୀ ଠାକୁର ବାଡିରେ। ପହଞ୍ଚିଲା ମାତ୍ରେ ଶ୍ରୀ ଶ୍ରୀ ଦାଦା ମୋହନ ଦାଙ୍କୁ କହିଲେ ଶୁଣ, ସେ ପଇସାଟା ନେଇକି ଦେଇକି ଆ, ସାଙ୍ଗେ ସାଙ୍ଗେ। ତ କଥା ହଉଛି, ଏଇ ହଉଛି ଆଚରଣ ତାଙ୍କର, ଯୋଉ ବ୍ୟକ୍ତିତ୍ୱ, ତାହାରି ଆକର୍ଷଣରେ ମଣିଷ ସେ ଚିହ୍ନିନି, ଜାଣିନି, କିଛି କରିନି, କିନ୍ତୁ ସେଇ ରୂପ, ସେଇ ଯୋଉ ଆକର୍ଷଣ, ତାହା ହିଁ ତାକୁ ତାଙ୍କ ପାଖକୁ ନେଇଆଲା ପାଦ ତଳକୁ। ସେ କହିଲେ ଯାହା ଆପଣ ଚାହୁଁଛନ୍ତି ନେଇକି ଯାଆନ୍ତୁ। ପୁନର୍ବାର ଦେଖେଇଲେ ଆଉ ଗୋଟେ ଆଚରଣ, ଯେ ଆମେ ବି କରୁ, ଆମେ ବାକି ଆଣୁ, ଏମିତି କାହାଠୁ ଚିହ୍ନା ପରିଚୟ, ଆରେ ପରେ ପଇସା ଦେବି, 2 ଦିନ 4 ଦିନ ଯାଏ। କିନ୍ତୁ ଶ୍ରୀ ଶ୍ରୀ ଦାଦା ପୁରୀ ଠାକୁର ବାଡିରେ ପାଦ ଦେଲେ ତ ମୋହନ ଦାଙ୍କୁ ପଇସା ଦେଇ କହିଲେ ତୁ ଯାଇକି ଦେଇକି ଆ। ଗୋ ବିଟୁଇନ୍ ନାହିଁ, ଦ୍ୱନ୍ଦ୍ୱୀ ବୃତ୍ତି ନାହିଁ। ଠାକୁର କହୁଛି ଦ୍ୱନ୍ଦ୍ୱୀ ବୃତ୍ତି ମାନେ ଏକଟା ମଧ୍ୟ ଆରେକଟା ଢୁକା। ଗୋଟେ ଚିନ୍ତା ଭିତରେ ଆଉ ଗୋଟେ ଯେତେବେଳେ ଆମର ଚିନ୍ତା ଢୁକି ଯାଉଛି, ତାହେଲେ କର୍ମ ଆମର ସେ କର୍ମ ହଉନି କି ଏ କର୍ମ ହଉନି। ତା ଫଳରେ କଣ ହଉଛି ନା ଆମେ ଜୀବନରେ ସମସ୍ୟାରେ ପଡୁଛେ। ତେଣୁ ସେ ଦେଖିଲେ ଗୋ ବିଟୁଇନ୍ ନାହିଁ, ଆସିଲେ ସାଙ୍ଗେ ସାଙ୍ଗେ ଦେଲେ। ଏଇ କ୍ରମରେ ଗୋଟେ ଘଟଣା, ଶ୍ରୀ ଶ୍ରୀ ଦାଦା ଥାଆନ୍ତି ଦେଓଘରରେ, କାଲକାଟାରେ ଥାଆନ୍ତି, କଲିକତାରେ। ପୂଜ୍ୟପାଦ ବାବାଇଦା ଥାଆନ୍ତି ଆଶ୍ରମରେ। ଶ୍ରୀ ଶ୍ରୀ ଦାଦା ପୂଜ୍ୟପାଦ ଦାଦାଙ୍କୁ, ପୂଜ୍ୟପାଦ ବାବାଇଦାଙ୍କୁ ଡକେଇଲେ, କହିଲେ ତୁ ଆ। ତାପରେ ପୂଜ୍ୟପାଦ ବାବାଇଦା ଦେଓଘର ଅଭିମୁଖେ, କାଲକାଟା ଅଭିମୁଖେ ଟ୍ରେନରେ ଚଢିଲେ। ସେକେଣ୍ଡ ଏସି ହେଇଥାଏ। ଶ୍ରୀ ଶ୍ରୀ ବାବାଇଦା ଯେତେବେଳେ ଗଲେ ସେକେଣ୍ଡ ଏସିରେ, ତାଙ୍କ ସମ୍ମୁଖରେ ଯାହାଙ୍କ ସିଟ୍ ଥାଏ ସେ ଜଣେ ବସିଥାନ୍ତି।
କିଛି ସମୟ ଆଳାପ ଇଏ ପରେ ଜଣା ପଡ଼ିଲା ସେ ହେଉଛନ୍ତି ଜଣେ ପ୍ରସିଦ୍ଧ ଡକ୍ଟର କାଲକାଟାର। ତ ଶ୍ରୀ ଶ୍ରୀ ସେ ଡକ୍ଟର ପୂଜ୍ୟପାଦ ବାବାଜୀଙ୍କୁ ପଚାରୁଛନ୍ତି ଆପଣଙ୍କ ପରିଚୟ? ସେ କହିଲେ, ଶ୍ରୀ ଶ୍ରୀ ବାବାଜୀ କହୁଛନ୍ତି ଯେ ମୁଁ ହଉଛି ଭଗବାନଙ୍କର ପୂଜକ, ଭଗବାନଙ୍କର ସେବକ। ତାପରେ ସେ ଟିକେ ମାନେ ଚିନ୍ତାଗ୍ରସ୍ତ ହେଇ ପଡୁଛନ୍ତି। ସେଇଠୁ ବାବାଜୀ ତାଙ୍କ ମୁହଁକୁ ଚାହିଁ କହୁଛନ୍ତି, ଦାଦା ଆପଣ ଭାବୁଛନ୍ତି ଯେ ଆମେ ଦଉଛୁ ଠାକୁରଙ୍କର ସେବକ ଆଉ ସେକେଣ୍ଡ ଏସିରେ କେମିତି ଯାଉଛୁ? କହିଲେ ଦାଦା ଆପଣ ଯଦି ଲୋକମାନଙ୍କ ସେବା କରି, ଡାକ୍ତର ହେଇକି ମାନେ ଲୋକମାନଙ୍କ ସେବା କରୁଛନ୍ତି, ଆପଣ ଯଦି ଲୋକମାନଙ୍କ ସେବା କରି ସେକେଣ୍ଡ ଏସିରେ ଯାଉଛନ୍ତି, ମୁଁ ତ ଏ ବିଶ୍ୱ ଦୁନିଆର ମାଲିକ ଯିଏ ତାଙ୍କର ସେବକ, ମୁଁ କଣ ଏଫସିରେ ସେକେଣ୍ଡ ଏସି ଯାଇପାରିବିନି? ସେ ସାଙ୍ଗେ ସାଙ୍ଗେ ବୁଝିଗଲେ କଥାଟି, ଲଜ୍ଜିତ ହେଲେ। ତାପରେ ଆଳାପ ଆଲୋଚନା ପରେ ସେ କହିଲେ ମୋ ସ୍ତ୍ରୀ ଏମିତି ଦୀକ୍ଷା ନେଇଛନ୍ତି ଯେ କିନ୍ତୁ ମୋର ତା ଦେହରେ କୌଣସି ଇଣ୍ଟରେଷ୍ଟ ନାହିଁ। ତାପରେ କାଲକାଟା ହେଇଛି, ବାବାଜୀ ଓହ୍ଲେଇଛନ୍ତି, ତାପରେ ସେ ଡକ୍ଟର ବି ଓହ୍ଲେଇଛନ୍ତି। ପୂଜ୍ୟପାଦ ବାବାଜୀ ତାଙ୍କୁ କହୁଛନ୍ତି ଯେ ଶୁଣନ୍ତୁ, ଆମର ଆଚାର୍ଯ୍ୟ ଦେବ ଏଠି ଅଛନ୍ତି, ଅବସ୍ଥାନ କରିଛନ୍ତି, ଆପଣ ସପରିବାର ଆସନ୍ତୁ, ଦର୍ଶନ କରିବେ। ସିଏ କହିଛନ୍ତି ଆଜ୍ଞା ମୁଁ ଆସିବି। ତାପରେ ସିଏ ଦିନେ ଘଟଣାକ୍ରମେ ଦେଖାଯାଇଛି, ପୂଜ୍ୟପାଦ ବାବାଜୀ ଆସିକି ତଳେ ଗେଟ୍ ପାଖରେ ବୁଲାବୁଲି କରୁଛନ୍ତି। ହଠାତ୍ କରି ଗୋଟେ ଗାଡି ଆସି ପହଞ୍ଚିଲା। ସେ ଗାଡିରୁ ଗୋଟେ ପରିବାର ଓହ୍ଲାଉଛନ୍ତି। ସେ ମା ଯିଏ ସେ ଗାଡିର ଓହ୍ଲେଇ ପଡିଲେ ଆଗ, ସେ ଦୌଡ଼ି ଦୌଡ଼ି ଦେଖିଲେ ଯେ ପୂଜ୍ୟପାଦ ବାବାଜୀ ଛିଡା ହେଇଛନ୍ତି। ସେ ଦୌଡ଼ିକି ଆସି ପ୍ରଣାମ କଲେ। ପ୍ରଣାମ କରିବା ପରେ ତାପରେ ତାଙ୍କ ଯିଏ ସ୍ୱାମୀ ଓହ୍ଲେଇଲେ, ସିଏ ଦେଖିକି ସିଏ ହେଲେ ସେଇ ଯୋଉ ଡକ୍ଟର। ସିଏ ଆସିକି ତାଙ୍କ ସହଧର୍ମିଣୀ ପଚାରୁଛନ୍ତି, ଯଦି ଇଏ ତାଙ୍କରି ସହିତ ତ ମୋର ଦେଖା ହେଇଥିଲା ନା, ଇଏ କି ଜାଣିଛ, ଇଏ ତ ହଉଛନ୍ତି ଆଚାର୍ଯ୍ୟ ଦେବ ଆମର ପୂଜ୍ୟପାଦ ଦାଦାଙ୍କ ଜ୍ୟେଷ୍ଠାତ୍ମଜ ପୂଜ୍ୟପାଦ ଶ୍ରୀ ଶ୍ରୀ ବାବାଜୀ। ତାପରେ ସିଏ ପ୍ରଣାମ କଲେ। ତାପରେ ପୂଜ୍ୟପାଦ ବାବାଜୀ ତାଙ୍କୁ ନେଇକି ସିଧା ଆଚାର୍ଯ୍ୟ ଦେବଙ୍କ ପାଖକୁ ପଳେଇଲେ। କହିଲେ ଚାଲନ୍ତୁ ଆପଣ ଦର୍ଶନ କରିବେ। ସିଏ ଯାଇକି ଆଚାର୍ଯ୍ୟ ଦେବଙ୍କ ପାଖରେ ପହଞ୍ଚିଲା ମାତ୍ରେ, ଦର୍ଶନ କଲା ମାତ୍ରେ ତାଙ୍କ ମୁହଁରେ ଆଉ କିଛି ସ୍ଫୁରଣ ହେଲାନି। କହିଲେ ଆଜ୍ଞା ମୁଁ ଦୀକ୍ଷା ନେଇପାରିବି? ତାଙ୍କ ସ୍ତ୍ରୀ କିନ୍ତୁ ଆଶ୍ଚର୍ଯ୍ୟ ଯେ ଯୋଉ ଲୋକଟି ଏତେ ବର୍ଷ ଧରିକି ମୁଁ କଣ କରେ, କାହାକୁ ଗ୍ରହଣ କରିଛି, କିଛିର ହିସାବ ରଖେନି, ସେଇ ସ୍ତ୍ରୀ ଲୋକଟି ଆଜି ସେଇ ମୋର ସ୍ୱାମୀ ଚାହୁଁଛନ୍ତି ଯେ ଦୀକ୍ଷା ନେବେ। ସେ ଅତ୍ୟନ୍ତ ପ୍ରୀତ ହୋଇଛନ୍ତି। ସେଠୁ ଆଚାର୍ଯ୍ୟ ଦେବଙ୍କ ନିର୍ଦ୍ଦେଶରେ ପୂଜ୍ୟପାଦ ବାବାଜୀ ତାଙ୍କର ଦୀକ୍ଷା କରନ୍ତି। କଥା ହଉଛି ସେଇ ଯୋଉ ଟ୍ରେନ ଭିତରର ତାଙ୍କର ଯୋଉ ଆକର୍ଷଣ, ସେଇ ଗୋଟିଏ କେତେ ଘଣ୍ଟାର ଭିତରେ ମଣିଷ ତାଙ୍କର ପ୍ରତି ଆକର୍ଷିତ ହୋଇକି ଆସେ। ତେଣୁ ଇଏ ହଉଛି ବାସ୍ତବ ଚଳଣି। ସେ ଚାହାନ୍ତି ଯେ ଠାକୁରତ୍ୱ ମାନେ ସେ ଯାହା ହେଇକି ଆଜି ଠାକୁର ହୋଇଛନ୍ତି, ତାର ସେଇ ମାର୍ଗରେ ଆମେ ଅନୁସରଣ କରି ତାଙ୍କର ଗୁଣ ଗୁଡିକୁ ନିଜ ଭିତରେ ପ୍ରକଟିତ କରିବା। ତେଣୁ ଆମେ ଯୋଉ ପରମ ସୌଭାଗ୍ୟ ପାଇଛେ, କାରଣ ସେ ଜୀବନ୍ତ ଭାବରେ ପ୍ରତି ମୁହୂର୍ତ୍ତରେ ଲୀଳା କରି ଚାଲିଛନ୍ତି। ଆମେ ଜାଣିଛେ ଶ୍ରୀ ଶ୍ରୀ ଠାକୁର କହିଲେ, ଜଣେ ଯେ ଠାକୁର କହିଛନ୍ତି ମୁଁ ଆଉ ବଡ ବୋଉ ଆମେ ହଉଛୁ ଏକ, ମୋର ନାରୀ ରୂପ ହଉଛି ବଡ ବୋଉ। ପୁଣି କହିଛନ୍ତି ବଡଖକା ଆଉ ମୁଁ ହଉଛି ଟଙ୍କାର ଏପଟ ସେପଟ। ଏଇ କଥା ଆମେ ସମସ୍ତେ ଜାଣିଛେ। ଥରେ ସେ ଆସାମର ଜଣେ ଭକ୍ତ ରାଇ ଚରଣ ଦାସ, ସିଏ ଶ୍ରୀ ଶ୍ରୀ ଦାଦାଙ୍କୁ ଆସାମରେ ପଚାରିଲେ, କହିଲେ ଆଜ୍ଞା ଆମେ ତ ଜାଣିଲୁ ମାଲିକ ଦୟାଲ ଦେଶରେ ଆସିଛନ୍ତି, ଆପଣ କୋଉଠୁ ଆସିଛନ୍ତି? ଶ୍ରୀ ଶ୍ରୀ ଦାଦା ବହୁ ଭାବରେ ଏଡେଇଲେ, କିନ୍ତୁ ସେ ନଛୋଡ ବନ୍ଧା। ତ ଶ୍ରୀ ଶ୍ରୀ ଦାଦା କହିଲେ, ଶ୍ରୀ ଶ୍ରୀ ଠାକୁର ଆମ ମାନଙ୍କୁ ଦୟାଲ ଦେଶରୁ ହିଁ ନେଇକି ଆସିଛନ୍ତି ତାଙ୍କ ସାଙ୍ଗରେ। ପୁନର୍ବାର ଯୋଉ ସମୟରେ ପୂଜ୍ୟପାଦ ବାବାଜୀ ଯୋଉ ଦୀକ୍ଷାର ଅଭିଯାନରେ ବାହାରିଲେ, କାର୍ତ୍ତିକ ଦା ଶ୍ରୀ ଶ୍ରୀ ଦାଦାଙ୍କୁ କହୁଛନ୍ତି ଆଜ୍ଞା ବାବାଜୀ ବାବୁ ଦୀକ୍ଷା ଇଏରେ ଯାଉଛନ୍ତି ବାହାରିକି, ପ୍ରଣାମ। ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା କହୁଛନ୍ତି
তিনি যাচ্ছেন তিনি। ତେଣୁ ଆମେ ଏତେ ଭାଗ୍ୟବାନ ଯେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ପାଇଛେ। ପ୍ରତିଟା ଜୀବନର ପ୍ରତି କ୍ଷେତ୍ରରେ ଆମେ କିଭଳି ଚଳିବା, କିଭଳି ଆଚରଣ କରିବା, ସବୁଟିକୁ ସିଏ ନିଜ ଚରିତ୍ର ମାଧ୍ୟମରେ ପ୍ରକଟିତ କରିକି ଯାଇଛନ୍ତି। ଶ୍ରୀ ବଡ଼ଦାଙ୍କର ଏଇ ବ୍ୟବହାରିକ ଜ୍ଞାନ, ଯୋଉ ବ୍ୟବହାର କେମିତି ମଣିଷ କରେ, ଗୋଟେ ଘଟଣା, ସେ ଭାବନାର କଥା, ସେତେବେଳେ ତ ସାଇକେଲ ନଥାଏ, ଗୋଟେ ଲୋକର ସାଇକେଲ ଥାଏ, କିନ୍ତୁ ସିଏ ଏତେ ସେ କାହାକୁ ସାଇକେଲ ଦିଏନି। ତ ଶ୍ରୀ ବଡ଼ଦାଙ୍କର ଗୋଟେ କାମ ପଡିଲା, ଶ୍ରୀ ବଡ଼ଦା ଯେ ତାକୁ ସାଇକେଲ ମାଗିଲେ, ସେ ତଥାପି ଟିକେ କୁଣ୍ଠାବୋଧ କରି ଯାହା ହଉ ଇଏ କରି ସାଇକେଲଟି ଦେଲା। ସାଇକେଲଟି ଦବା ପରେ ଶ୍ରୀ ବଡ଼ଦାଙ୍କର ଯୋଉ ସମୟ କହିଥିଲେ, ତାର କିଛି ପୂର୍ବରୁ ବଡ଼ଦା ଆସି ଫେରିଲା ପରେ ସେ ସାଇକେଲକୁ ପୁରା ଅଏଲିଂ କରିଦେଲେ, ଚିକ୍ ଚିକ୍ ପୋଛାପୋଛି କରିକି ସୁନ୍ଦର ଭାବରେ। ଯୋଉ ସମୟରେ ଫେରିବେ କହିଥିଲେ, ତାର କିଛି ସମୟ ପୂର୍ବରୁ ନେଇକି ସାଇକେଲଟି ତାକୁ ଫେରେଇଲେ। ଫେରାଇଲା ପରେ ସିଏ ତା ସାଇକେଲ ଦେଖୁଛି, ସିଏ ଜାଣିପାରୁନି ଯେ ଏଇଟା ତା ସାଇକେଲ। ସିଏ ସେଠି ପଚାରୁଛି ଯେ ବଡଖଙ୍କାକୁ, ବଡ ଇଏ କଣ ମୋ ସାଇକେଲ? ନା ଆଜ୍ଞା ହଁ। ମାନେ ସିଏ ଏଭଳି ଭାବରେ ତାର ପରିବର୍ତ୍ତନ କରିଦେଇଛନ୍ତି, ସୁନ୍ଦର ଭାବରେ ତେଲ ଦେଇ ପୋଛାପୋଛି କରିକି, ଯେ ସିଏ ନିଜର ଜିନିଷକୁ ବି ଜାଣିପାରୁନି। ତା ପରଠୁ ସେ ପ୍ରତ୍ୟେକ ଦିନ ଯେତେବେଳେ ଦେଖାହବ କହିବ, ବଡଖଙ୍କା ତମର ସାଇକେଲ ଦରକାର ନାହିଁ। ତ କଥା ହଉଛି, ଏଇ ଯୋଉ ବ୍ୟବହାରିକ ଜ୍ଞାନ ମଣିଷକୁ, ଆମକୁ, ତାଙ୍କୁ ସେଇଥିପାଇଁ ସେ ଆଚରଣ କରନ୍ତି। ସେ ଲୋକାଚାର ହିସାବରେ ଆଚରଣ କରିକି ଦେଖାନ୍ତି। ଜୀବନରେ ଠାକୁର କେତେ କଷ୍ଟ, କେତେ ଆମେ ଜାଣିଛେ। ଶ୍ରୀ ବଡ଼ଦାଙ୍କ ଜୀବନ, ଶ୍ରୀ ଦାଦାଙ୍କ ଜୀବନ ଆମେ ଦେଖୁଛେ। ଆଜି ପୂଜ୍ୟପାଦ ଅଭୟଦାଙ୍କ ଜୀବନ, ଯେ ତାଙ୍କର ଜୀବନ ଯେ ଲୋକଙ୍କ ପାଇଁ କେତେ କଷ୍ଟ ସେ ସହୁଛନ୍ତି। କେବଳ ମଣିଷ ପାଇଁ ତାଙ୍କର କଣ ଅଛି? କେବଳ ମଣିଷ ପାଇଁ ତାଙ୍କର କିଛି ଚାହିଦା ନାହିଁ। ସେ ଯୋଉଠି ବସିବେ ସେଠି ଟଙ୍କା ବୃଷ୍ଟି ହବ, ସେ ଯୋଉଠି ଚାହିଁବେ ସେଇଠି ଲୋକ ଆସିବେ। କିନ୍ତୁ ଏଇ ମଣିଷ ପାଇଁ, ଆମର ସୁଖ ଶାନ୍ତି ଆନନ୍ଦ ପାଇଁ, ଆମର ଉଦ୍ଧାର ପାଇଁକି ସେ ନିଜକୁ ଏତେ କଷ୍ଟ ଦଉଛନ୍ତି। କେତେ ଲୋକ ତାଙ୍କ ଦୁଃଖ ଦଉଛନ୍ତି, ତାଙ୍କର ଦୁଃଖ ଯନ୍ତ୍ରଣା ସମସ୍ୟାର କଥା ନିରବଚ୍ଛିନ୍ନ ଭାବରେ ଶୁଣି ଯାଇଥାଏ। ଆମେ ଯେତେବେଳେ ଦେଖିବେ, ଆପଣ ମାନେ ଯେ ଦେଖନ୍ତୁ, ବାବାଇଦାଙ୍କ ପାଖରେ ଚାରି ଜଣ ଚାରିପଟୁ କହୁଥିବେ, ସମସ୍ତଙ୍କ କଥାକୁ ଇକ୍ୱାଲି ଶୁଣିକି ସିଏ ତାର ବିଧି ନିଦର୍ଶନ ଦିଅନ୍ତି, ଘଣ୍ଟା ଘଣ୍ଟା ଧରିକି ବସିକି। କୋଉଥିପାଇଁ? ଯେ ସିଏ ଚାହାନ୍ତି ଆମେ ଯେଭଳି ଇଷ୍ଟ ମାର୍ଗରେ ଇଷ୍ଟ କେନ୍ଦ୍ରିକ ହୋଇକି ତାଙ୍କରି ଅନୁଶାସନ ବାଦକୁ ପାଳନ କରି ଚାଲିଲେ ତାଙ୍କ ଆଶୀର୍ବାଦ ଆସିବ। କାରଣ ସେହି କହିଛନ୍ତି, ଅନୁଶାସନବାଦ ହିଁ ଆଶୀର୍ବାଦ। ଯିଏ ତାଙ୍କର ଅନୁଶାସନ ବିଧି ନିୟମକୁ ପାଳନ କରି ଚାଲିବ, ସେ ହିଁ ତାଙ୍କର ଆଶୀର୍ବାଦର ଅଧିକାରୀ ହେବ। ତା ବ୍ୟତିରେକ ଉପାୟ ନାହିଁ। କାରଣ ସିଏ ହଉଛନ୍ତି ବିଧାତା, ସିଏ ହଉଛନ୍ତି। ତେଣୁ ଠାକୁର କହିଲେ, ଯାହା ଇଚ୍ଛା ତାହା କରିଲେ ତାହା କିନ୍ତୁ ଚଳିବ ନାହିଁ, ଭଲ ଛଡା ମନ୍ଦ କଲେ ପରିସ୍ଥିତିକୁ ଛାଡିବନି। ସିଏ ହଉଛନ୍ତି କ୍ରୁଏଲ ସେଭିୟର ଅଫ ମ୍ୟାନକାଇଣ୍ଡ, ମଣିଷର ନିଷ୍ଠୁର ପରିତ୍ରାତା। ମଣିଷକୁ ରକ୍ଷା କରିବା ପାଇଁ ବି ସେ ନିଷ୍ଠୁର ହେବେ। କାରଣ ଯେମିତି ରୋଗୀକୁ ଯେତେବେଳେ କୌଣସି ଔଷଧ ଦିଆଯାଏ, ସେ ଖାଇବାକୁ ଚାହେଁନି, ତାକୁ ଜବରଦସ୍ତି ଧରିକି ବି ତାକୁ ଇଞ୍ଜେକ୍ସନ ଦିଆଯାଏ, କାରଣ ସେଇଥିରେ ତାର ମଙ୍ଗଳ। ଏଇ ଘଟଣାରେ ଗୋଟେ ମନେ ପଡେ, ଯେତେବେଳେ ଶ୍ରୀ ଠାକୁର ଆସିଥାନ୍ତି କାଲକାଟା, ମାତା ମନମୋହିନୀଙ୍କୁ ମାଙ୍କୁ କହିଲେ, ମା ମୁଁ ଯାଉଛି ଫେରି ଆସିବି, ତୁ କିନ୍ତୁ ଯିବୁନି, କଦାପି ଯିବୁନି ମା, ମୁଁ ଶୀଘ୍ର ଫେରି ଆସିବି। ତ ଯେତେବେଳେ ଠାକୁର ଯାଇଛନ୍ତି, କିଛି ଦିନ ପରେ ଦେଖିଛନ୍ତି, ଅଳ୍ପ ଦିନ ଭିତରେ ମା ଆସିକି ପହଞ୍ଚନ୍ତି। ଠାକୁର ଦେଖି ବହୁତ ମନ ଦୁଃଖ ହେଇଯାଇଛି। କହିଲେ, ମା ମୁଁ ତତେ କହିଥିଲି ତୁ ଆସିବୁନି, ମୁଁ ଶୀଘ୍ର ଫେରିଯିବି। କିନ୍ତୁ ମାତୃସ୍ନେହ ମାତୃବାତ୍ସଲ୍ୟ ଆଉ ସହିପାରିଲେନି। ତାପରେ ଆସିଛନ୍ତି, ମାତା ମନମୋହିନୀ ଦେବୀଙ୍କ ଦେହ ଅସୁସ୍ଥ ହେଇଛି, ସେଇଥିରେ ତାଙ୍କର ପ୍ରୟାଣ ହେଇଛି। ସେଇଠି ମାତା ମନମୋହିନୀ ଦେବୀ କହୁଛନ୍ତି ଯେ ଆଜି ମୁଁ ବୁଝିଲି ମୋ ପୁଅ ଅନୁକୂଳ ହଉଛି ବିଧାତା ପୁରୁଷ, କାରଣ ନିଜ ମାକୁ ବି କ୍ଷମା କରିପାରିଲେ। କାରଣ ସେ ହଉଛନ୍ତି ଏକ ସଙ୍ଗରେ
से होचंदी विधि विधाता गुरु रूपे परम प्रेममय। तेणु आसंतु एई जो आम जीवन रे महाभाग्य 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 ए पृथ्वी रे ए विश्व जगत ठाकुर कहते जिते मु आसिली मातृगर्भ को केते ग्रहर अधिष्ठात्री रवि मत कहते आपण एठी रही जातु कि समस्त प्रत्याख्यान करी मु आसिकी माँ गर्भ मातृगर्भ इन कली। तेणु केते परम भाग्यवान आम पृथ्वीवासी जी स्वयं सृष्टिकर्ता विश्वर सृष्टिकर्ता आम जानीचे सी एक थिले सृष्टि करने को इच्छा है तेणु विश्व ब्रह्मांड को सृष्टि कले कारण उपभोग पाई दुई जनकर आवश्यक पुरुष एवं प्रकृति। तेणु से प्रकृतिर उद्भावन कले सृष्टि कले आ से प्रकृतिर प्रत्येक जिनस केमती सुंदर भाव रही से नर रूप धरिकी लीला करने आसिले मानुषी तनुरे मनुष्य को रक्षा करने मनुष्य को बचाई समस्या जर्जरित जो मनीष दुख कष्ट पेशी होची ताकू ही सुख शांति आनंद भरी देवाई से कूल मालिक आज निजे अवतीर्ण हेले पुणी तांको सहित से दयाल देश रु श्री श्री बड़दा श्री श्री दादा अभयदा समस्त धरिकी आसचंती केते भाग्यवान आमे माने आउ तेणु पछुक आमर चाहिबार नाही ही केवल तांकरी आड़ को मुह करी तांकरी निर्देश तांकरी आदेश को ए जीवन रे पालन करी जीवन रे ठाकुर कहते प्रश्न मोर जुक्ति जाऊ प्रश्न मोर जुक्ति जाऊ जुक्ति रहू छाड़ी तुमरी व्रत पालन करी स्मरण स्तब्ध करी तांकरी व्रत को पालन करिया को स्मरण को स्तब्ध करी मरण भी रोकी जीव। आमे जीवन में केते घटना जानचे केते भक्त जीवन मरण भी रहिबो तांको कर्म करी मु जेतेबेले सी चाहिए मु जीवी मरण भी मोर किछि कर पारबे ना। तेणु आसंतु आज ये पवित्र लग्न रे आमे तो संकल्प करिचे तांको प्रतिष्ठा करिवार पुनर्बार संकल्प करिवा तांको जीवन रे आहुरी निबिड़ भावे धरी आहुरी तांकर कथा को निबिड़ भावे पालन करी निजे तो निज जीवन को शांति सुख आनंद रे भरी दबा निज परिवेश को से जहाँ चाहिए प्रत्येक मनीष जमती तांको धरी निज जीवन को सुख शांति आनंद रे भरी दऊ यही से चाहती। ठाकुर कहले स्वस्ति आहबे हु भगवान भय नहीं अरे भय नहीं इष्टार्थ प्राण जे करिछि दान क्षय नहीं तार क्षय नहीं। जय गुरु पुनर्बार समस्तर सार्विक कल्याण करी रहुछि। जय गुरु। जय गुरु खूब सुंदर भाव आम महांती दादा आप्यायित कले प्रभुंकर लीला भक्त माध्यम बर्तमान मु रोहित भाई को अनुरोध करुच्ची से माने जयराज राज करिए। आलाद भाई सुना जाउची आज्ञा आज्ञा हाँ जय गुरु जय गुरु जय गुरु जय गुरु
जय गुरु। वंदे पुरुषोत्तमं वंदे पुरुषोत्तमं वंदे पुरुषोत्तमं परम प्रेममय श्री ठाकुर अनुकूलचंद्र जी की प्रेम बड़मा की परम जगत जननी श्री बड़मा की योगाचार्य देव श्री बड़दा की योगाचार्य देव आचार्य श्री दादा की श्री दादा की श्री दादा की सात संग पुरुषोत्तमं वंदे पुरुषोत्तमं वंदे मातृवर्गान् वंदे देवतं वंदे पुरुषोत्तमं वंदे पुरुषोत्तमं परम प्रेममय श्री ठाकुर अनुकूलचंद्र जी की जय गुरु। आसंता काली परम प्रेम श्री ठाकुर अनुकूलचंद्रंकर 133तम जन्म दिवस। तो समस्त को अनुरोध आसंता काली संध्या 7टा बेले सत्संग अनुष्ठित हम 7:30 परिवर्ते 7टा बेले अनुष्ठित हम। समस्त को अनुरोध करा काली योग करेंगे आमर माने आमर समस्त प्रिय भास्कर शरण भाई टाटा जॉइन करेंगे। समस्त को अनुरोध जो विशेष संख्यार योगदान करेंगे। जय गुरु। जय गुरु। जय गुरु समस्त को जय गुरु। जय गुरु। जय गुरु। नागम अछंती जय